ଆଜି ଆମେ ପପେୟା ତରକାରୀ ରାନ୍ଧିବା। ସେଥିପାଇଁ ମୋ ଗଛରେ ଗୋଟେ ପପେୟା ତୋଳିକି ମୋ ମାଆଙ୍କୁ ହାତରେ ଧରେଇ ଦେଲି। ମା ପପେୟାକୁ ନେଇକି ଘରକୁ ଗଲେ। ଏଇ ଦେଖନ୍ତୁ ଏପଟେ ଏଇଟା ହେଉଛି କାଉଁରିଆ ଫଳ। ଆଉ ଆପଣ କାଉଁରିଆ ଫଳ ଖଟା କରିକି ଖାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଘରକୁ ଆଣି ମା ପପେୟାକୁ ପନିକିରେ କାଟିକି ମସଲା ସବୁ ରେଡ଼ି କଲେ। ଏଥିରେ ଜିରା, ସୋରିଷ, ଅଦା ଆଉ ଲଙ୍କା ନେଲେ, ୟାକୁ ବାଟି ଦେଲେ। ଏବେ କଢ଼ାରେ ସୋରିଷ ତେଲ ଦେଇକି ପଞ୍ଚ ଫୁଟଣ ଫୁଟେଇ ଦେଲେ। ସେଥିରେ ଭୃଷୁଙ୍ଗା ପତ୍ର ପକାଇକି କାଟିଥିବା ପିଆଜକୁ ଦେଇଦେଲେ। ତାକୁ କିଛି ସମୟ ଭାଜିଲେ। ତାପରେ ବାଟିକି ରଖିଥିବା ମସଲା ମଠାକୁ ଦେଲେ। ତାକୁ ବି କିଛି ସମୟ ଭାଜି ନେଲେ। ସେଥିରେ ହଳଦୀ ଦେଇକି କାଟିକି ରଖିଥିବା ପପେୟାକୁ ଦେଇକି ତାକୁ କିଛି ସମୟ ଘାଣ୍ଟିଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଲେ। ପୁଣି ଭାଜିଲେ। ଆଉ ଅମୃତଭଣ୍ଡା ସିଝିବା ପାଇଁ ଅଳ୍ପ ପରିମାଣର ପାଣି ଢାଳିଲେ। ତାପରେ ଢାଙ୍କୁଣୀ କରିଦେଲେ। ଢାଙ୍କୁଣୀ ଖସେଇକି ଦେଖିଲା ବେଳକୁ ପପେୟା ତରକାରୀ ମୋର ହେଇଯାଇଛି।